ନିଜର ସେହି ଅଙ୍ଗରେ ହାତ ରଖି କେବଳ ଏହି ଗୋଟିଏ ମନ୍ତ୍ର ପଢ଼ିଦେଲେ ହେବ ଚମତ୍କାର। କ'ଣ ଆପଣ ବହୁତ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଆଉ ପଟେଇ ପାରୁନାହାନ୍ତି? ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇଦେଉଛି। ଯଦି ଆପଣ ଚାହୁଁଛନ୍ତି ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି କିମ୍ବା ତାକୁ ଯଦି ଆପଣ ପ୍ରପୋଜ୍ କରିପାରୁନାହାନ୍ତି, ସିଏ କିପରି ଫିଦା ହଉ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପ୍ରେମରେ ଦିୱାନୀ ହେଇଯାଉ, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନକରି ମୂଳର ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏହି ଉପାୟଟିକୁ ଆପଣମାନେ କିପରି ପ୍ରୟୋଗ କରିବେ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ତାକୁ ପଟେଇବାକୁ ଯାଇ ଆପଣ ବହୁତ ପ୍ରକାରର ତନ୍ତ୍ର ମନ୍ତ୍ର ଟୋନେ ଟୋଟକେ ଆଦି କରିବେଣି, କିନ୍ତୁ ସେ ପଟୁନାହିଁ, ଆପଣଙ୍କର କୌଣସି କଥାରେ ରାଜି ହେଉନାହିଁ। ତେବେ ଏ ବିଧିଟିକୁ କିପରି କରିବେ ମୁଁ ଆପଣଙ୍କୁ ସବୁକିଛି ବତାଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପାଇବାକୁ ହେଲେ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ଏହି ଉପାୟଟିକୁ ମନେ ରଖନ୍ତୁ, କେବଳ ଆପଣ ଶନିବାର ଦିନ ପ୍ରୟୋଗ କରିବେ। କ'ଣ କରିବେ, ସାଧା କାଗଜକୁ ସାମ୍ନାରେ ରଖିବେ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରିକି ବସିଯିବେ। ଆଉ ତାପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି ତା ନାଁଟିକୁ ସର୍ବପ୍ରଥମେ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ଏଠାରେ ଆପଣ କ'ଣ କରିବେ, ତା ନାଁ ଲେଖିଦେବେ ପ୍ରଥମେ ଲିପି, ତାପରେ ଏଠି ଲେଖିବେ ବସ୍ୟମ, ତାପରେ ଆପଣ ଲେଖିବେ ଏଠାରେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିସାରିଲା ପରେ ଏଇଠି ଗୋଟିଏ ଯନ୍ତ୍ର ତିଆରି କରିଦେବେ। ଦେଖନ୍ତୁ ଏହିପରି ଗୋଟେ ଲମ୍ବାଳିଆ ବକ୍ସ କଲେ, ବର୍ତ୍ତମାନ ଏହିପରି ମଝିରେ ଗୋଟେ ଗାର ଟାଣିବେ ଏବଂ ଏହାକୁ ସର୍ବମୋଟ ଚାରି ଭାଗରେ ବିଭକ୍ତ କରିଦେବେ। ଏଠାରେ ଆପଣ ଲେଖିବେ ତମ ଲିଂ ମମ, ଏଠାରେ ଲେଖିବେ 3 6 9, ଏଠାରେ ଆପଣ ଲିପିର ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଆଡ୍ରେସ୍ଟିକୁ ଲେଖିବେ। ଏବଂ ଯଦି ଆପଣଙ୍କର କୌଣସି ବିଶେଷ ଇଚ୍ଛା ଅଛି ଯାହାକି ଆପଣ ଲିପିଠାରୁ ଆଦାୟ କରିବାକୁ ଚାହୁଁଛନ୍ତି, ନିଜର ମନର ସେ ଇଚ୍ଛାଟିକୁ ଏଇଠାରେ ଲେଖିଦେବେ। ଏତିକି ଲେଖିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରକୁ ଏଠାରେ ଲେଖିବେ। ତେବେ ମନ୍ତ୍ରଟି ହେଉଛି ଆମୁକଂ ସର୍ବମୋହିନୀ ହ୍ରିମ କୁମାରାୟ ନମ। ତେବେ ମୁଁ ଆପଣମାନଙ୍କୁ ପାଖରୁ ଦେଖିଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନ୍ସଟ୍ ମଧ୍ୟ କରିପାରନ୍ତି। ଏତିକି ଜିନିଷ ଲେଖିକି ସାମ୍ନାରେ କାଗଜକୁ ରଖିବେ। ତେବେ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ନିଜର ସେହି ଅଙ୍ଗ ଉପରେ ଆପଣ ହାତ ରଖିକି ମନ୍ତ୍ରଟି ପଢ଼ିଦେଲେ ହେବ ଚମତ୍କାର। ତେବେ ସେହି ଅଙ୍ଗଟି କ'ଣ, ନାଭି ତଳ ଆପଣ ହାତ ରଖିବେ, ନିଜର ନାଭି ତଳେ ହାତ ରଖି ଆପଣ କ'ଣ କରିବେ, ପ୍ରଥମେ ଏହି ସ୍ତ୍ରୀ ବା ଝିଅର ନାଁଟିକୁ ଏ ଯନ୍ତ୍ରକୁ ଲକ୍ଷ୍ୟ କରିକି କେବଳ 7 ଥର ଉଚ୍ଚାରଣ କରିବେ। ଲିପି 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 ଏହିପରି 7 ଥର ପଢ଼ିଲା ପରେ ଏବଂ ଏହି ମନ୍ତ୍ରଟି ପଢ଼ିବେ, ଆମୁକଂ ସର୍ବମୋହିନୀ ହ୍ରିମ କୁମାରାୟ ନମ, ଆମୁକଂ ସର୍ବମୋହିନୀ ହ୍ରିମ କୁମାରାୟ ନମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଟିକୁ ଉଚ୍ଚାରଣ କରିଦେବେ। ତେବେ ଏହି ମନ୍ତ୍ରକୁ ଲଗାତାର 21 ଥର ପଢ଼ିବେ। 21 ଥର ପଢ଼ିସାରିଲା ପରେ ନାଭି ତଳୁ ଆପଣ ହାତ କାଢ଼ିବେ, ଗୋଟିଏ ଥର ନାଭି ତଳେ ଫୁଙ୍କିଦେବେ। ଏତିକି କରିକି ଆପଣ ଚୁପଚାପ ବସନ୍ତୁ। 24 ଘଣ୍ଟା ମଧ୍ୟରେ ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ମନେ ରଖନ୍ତୁ ଏହି ଉପାୟଟିକୁ ଆପଣଙ୍କୁ ମୁଁ ଆଗରୁ କହିଛି, କେବଳ ଶନିବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ, କେବଳ ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 10ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।